ସମସ୍ତଙ୍କୁ ନମସ୍କାର। ମୋର ଆଉ ଏକ ଭିଡ଼ିଓକୁ ଏ ଭିଡ଼ିଓ ଆମର ସେଇ ମୋନାଲି ଯାତ୍ରା ମୋନାଲି ବୁଲିବା ସମୟର ଭିଡ଼ିଓ। ସୁପ୍ରଭାତ, ୱେଲକମ୍। ଆମେ ଆଜିର ଭିଡ଼ିଓକୁ ମୋନାଲି ଯେଉଁ ଗସ୍ତ ଥିଲା ତାର ଦ୍ୱିତୀୟ ଦିନରେ ଆମେ କୁଲ୍ଲୁ ଯାଇଥିଲୁ, ମୋନାଲିରୁ କୁଲ୍ଲୁ। କୁଲ୍ଲୁରେ ସେଠି ଅଛି ମଣିକରଣ। ମଣିକରଣ ହେଉଛି ଗୋଟେ ତୀର୍ଥଯାତ୍ରା, ଏକ ତୀର୍ଥକ୍ଷେତ୍ର ଯେଉଁଠି ଉଭୟ ଶିଖ ଏବଂ ହିନ୍ଦୁ ଧର୍ମର ଗୋଟିଏ ଅପୂର୍ବ ମିଳନ ବା ସମନ୍ୱୟ ସେଠି ଦେଖିବାକୁ ମିଳେ। ଆମେ କାର୍ରେ ମୋନାଲିରୁ ବାହାରିଥିଲୁ, ପାଖାପାଖି 100-120 କିଲୋମିଟର ଥିଲା ଏ ଯାତ୍ରା। ଘାଟି ରାସ୍ତା, ଗୋଟିଏ ପଟେ ବ୍ୟାସ ନଦୀ, ଆଉ ଗୋଟିଏ ପଟେ ହେଉଛି ବିରାଟ ପାହାଡ଼। ପାହାଡ଼କୁ କାଟି ସେ ରାସ୍ତା କରାହୋଇଥିଲା। ଡାହାଣ ପଟେ ଆମେ ଯଦି ଦେଖିବା ବିରାଟ ପାହାଡ଼, ବାମ ପଟେ ହେଉଛି ପାଖାପାଖି 80-90 ଫୁଟ ତଳେ ରହିଛି ନଦୀ। ତେଣୁ ଘାଟି ରାସ୍ତା, ରାସ୍ତା କିଛି ବାଟ ଭଲ ଥିଲା, କିଛି ବାଟ ଖରାପ ଥିଲା। ରାସ୍ତା କାମ ବି ଚାଲିଥିଲା। ସାଧାରଣତଃ ବର୍ଷା ଦିନେ ସେଠାରେ ପାହାଡ଼ ଧସିକି ରାସ୍ତା ଗୁଡ଼ିକ ସବୁ ଖରାପ ହୋଇଯାଇଥାଏ, ତ ସେ କିଛି ଜାଗାରେ ରାସ୍ତା କାମ ଚାଲିଛି, କିଛି ଜାଗାରେ ରାସ୍ତା ଭଲ ଅଛି। ତେଣୁ ଏଇଭଳି ରାସ୍ତାରେ ଆମେ ଯାତ୍ରା କରିଥିଲୁ। ଦୀର୍ଘ ଏବଂ କ୍ଲାନ୍ତିକର ଯାତ୍ରା ହେଲେ ମଧ୍ୟ ଆଖପାଖର ଯେଉଁ ପରିବେଶ, ତା'ର ଯେଉଁ ସୌନ୍ଦର୍ଯ୍ୟ, ତାହା ଥିଲା ମନ୍ତ୍ରମୁଗ୍ଧକର, ମନମୁଗ୍ଧକର। ଯାତ୍ରା କଷ୍ଟକୁ ତାହା ଲାଘବ କରିବାକୁ ଢେର ସକ୍ଷମ ଥିଲା। ତାହାରେ ସାଧାରଣତଃ ଗଲାବେଳକୁ ବହୁତ ବେଶୀ ଦିନ ଯେଉଁ ଆମର ରହିଛି ଟର୍ଣ୍ଣିଂ ରାସ୍ତା, ବୁଲାଣି, ପାହାଡ଼ିଆ ଘାଟି ରାସ୍ତା, ତେଣୁ ଏହା ଆମ ପାଇଁ ବିଶେଷ ଅସ୍ୱାଭାବିକ ହେଉଥିଲା, ଦେହ ଠିକ୍ ଲାଗୁନଥିଲା। କିନ୍ତୁ ଆମେ ଯେତେବେଳେ ପହଞ୍ଚି ଯାଇଥିଲୁ ସେଠି ମଣିକରଣରେ, ସେଠି ଯାହାର ସୌନ୍ଦର୍ଯ୍ୟ ଦେଖିଲୁ, ତାହା ମଣିକରଣ ହେଉଛି ଜାଗା ଯେଉଁଠି ଆମେ କହିଥିଲୁ ପୂର୍ବରୁ ଗୋଟେ ହିନ୍ଦୁ ଆଉ ଶିଖ ଧର୍ମର ଗୋଟେ ଅପୂର୍ବ ସମନ୍ୱୟ ସେଠି ଗୁରୁଦ୍ୱାର ରହିଛି, ଏବଂ ସେଠି ଏକ ଶିବ ମନ୍ଦିର ମଧ୍ୟ ରହିଛି। ତେଣୁ ଯେତେବେଳେ ଆମେ ସେହି ତୀର୍ଥକ୍ଷେତ୍ରକୁ ଯାଇଥିଲୁ, ସେଠି ଗୁରୁଦ୍ୱାର ମଧ୍ୟ ଯାଇଥିଲୁ, ସେଠି ଲଙ୍ଗର ଚାଲିଥିଲା, ସେଠି ମଧ୍ୟ ଆମେ ମଣିକରଣରେ ଦର୍ଶନ କରିଥିଲୁ ମହାପ୍ରଭୁ ଶିବଙ୍କୁ। ସେଠି ଗୋଟେ ବଡ଼ ବିଚିତ୍ର ସ୍ଥାନ, ବିଚିତ୍ର ଜାଗା। ସେଠି ଗୋଟିଏ ପଟେ ଥଣ୍ଡା ଜଳ, ମାନେ ଏତେ ଥଣ୍ଡା ଜଳ ଯେ ଆମେ ସେ ତଳରେ ହାତ ମାରିଲୁ, ହାତ ସାଧାରଣତଃ କୋଲାପ୍ସ ମାରିଯାଏ ଯେଉଁଟା କହୁଛନ୍ତି, ଏତେ ଥଣ୍ଡା ଜଳ। କିନ୍ତୁ ତାରି ପାଖରେ ରହିଛି ଉଷ୍ଣ ପ୍ରଶ୍ନବଣ ଗରମ ଜଳ, ସାଧାରଣତଃ ସେ ପାଣି ଟକ୍ ଟକ୍ରେ ଫୁଟୁଛି, ଦେଖିବେ ଆପଣ ତା'ଦେହରୁ ବାମ୍ଫ ବାହାରୁଛି ସେ ପାଣିରୁ ଯେମିତି। ତେଣୁ ଗୋଟିଏ ଜାଗାରେ ଥଣ୍ଡା ଏବଂ ଗୋଟିଏ ଜାଗାରେ ଗରମ, ତେଣୁ ଆପଣ ଚିନ୍ତା କରନ୍ତୁ ସେ ପ୍ରକୃତିର ଇଏ ଗୋଟିଏ ନିହାତି ଭାବରେ ସୁନ୍ଦର ବରଦାନ, ଗୋଟେ ଅନବଦ୍ୟ ବରଦାନ ଥିଲା ମନୁଷ୍ୟ ସମାଜ ପାଇଁ। ଆଉ କଥିତ ଅଛି ସେ ଯେଉଁ ଗରମ ପାଣି ବାହାରୁଛି, ଉଷ୍ଣ ପ୍ରଶ୍ରବଣ ଯେଉଁ ପାଣି ବାହାରୁଛି, ତାହା ଆମର ଦେହ ପାଇଁ ବହୁତ ଉପକାରୀ। ସେହି ପାଣିରେ ଯିଏ ସୁତପୁତ ଭାବରେ ସ୍ନାନ କରିବେ, ବିଶେଷ କରି ଚର୍ମରୋଗ ଯେଉଁମାନଙ୍କର ହୁଏ, ସେ ଚର୍ମରୋଗ ଭଲ ହୋଇଯିବାର ଗୋଟେ ବିଶ୍ୱାସ ରହିଛି। ଓଡ଼ିଶାରେ ମଧ୍ୟ ଏପରି ଉଷ୍ଣପ୍ରଶ୍ରବଣ ଅଛି, କିନ୍ତୁ ସେଠି ବିରାଟ ଉଷ୍ଣପ୍ରଶ୍ରବଣ, 2-2 ବଡ଼ ପୋଖରୀ ଭଳି ଗରମ ପାଣି ସେଠି ରହିଛି, ଆଉ ପାଣି ଟପ୍ପି ଫୁଟୁଛି। ଆମେ ଯେଉଁ ସେଠି ଶିବ ମନ୍ଦିର ଦେଖିଥିଲୁ, ଶିବ ମନ୍ଦିର ସାମ୍ନାରେ ସେଠି ବାମ୍ଫି ଭଳି 2 ଜାଗା ଅଛି, ଯେଉଁଥିରେ କି ସେ ଯେଉଁ ଏତେ ଜୋର ଗରମ ପାଣି ହେଉଛି, ସେଥିରେ ଗୋଟେ ହାଣ୍ଡି ସବୁ ରଖାହେଇଛି, ମାଟି ହାଣ୍ଡି, ମାଟି ହାଣ୍ଡି ହେଉ ବା ଯେକୌଣସି ହାଣ୍ଡିରେ ଚାଉଳ ପାଣି ଦେଇକରି ସେ ପାଣି ଭିତରେ ବୁଡ଼େଇ ଦେଲେ ଭାତ ରନ୍ଧା ହୋଇଯାଉଛି। ଯେଉଁ ଗୁରୁଦ୍ୱାର ସେଠି ରହିଛି, ଗୁରୁଦ୍ୱାର ଯେଉଁ ପ୍ରସାଦ ଆମର ଯେଉଁ ଲଙ୍ଗର ହେଉଛି, ସେଠି ଯେଉଁ ଅନ୍ନ ତିଆରି କରାହେଉଛି, ସାଧାରଣତଃ ଏଇ ପାଣିରେ ସେମାନେ ଭିଜେଇ ଦେଉଛନ୍ତି, ସେଥିରେ ସେ ଭାତ ହେଉଛି। ଆମେ ଏଇ ପରୀକ୍ଷା କରି ଦେଖିଲୁ ସେଠି ମିଳୁଛି 20 ଟଙ୍କାର କପଡ଼ାରେ ପଶିଥିବା ଚାଉଳ ପ୍ୟାକେଟ, ତାକୁ ବୁଡ଼େଇଲେ ତା କିଛି ସମୟ ଅଧଘଣ୍ଟା 15 ମିନିଟ୍ ଅଧଘଣ୍ଟା ପାଖାପାଖି ଧରିଲା ପରେ ସେଠି ସେ ଚାଉଳ ଭାତ ହୋଇଯାଉଛି। ତେଣୁ ଗୋଟେ ନିହାତି ଭାବରେ ଗୋଟେ ପ୍ରକୃତିରେ ଇଏ ଗୋଟିଏ ଆଶ୍ଚର୍ଯ୍ୟ, ନିଶ୍ଚିତ ଭାବରେ ଗୋଟେ ଜାଗାରେ ଥଣ୍ଡା ପରିବେଶ ଆଉ ପୁଣି ସେଠି ଗରମ ପାଣି, ତେଣୁ ଉଭୟ ଜିନିଷ ଆମେ ସେଠି ଦେଖିଲୁ। ସେଠି ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କଲୁ। କିମ୍ବଦନ୍ତୀ କହୁଛି ସେ ପାଣିର ଗରମ ଅଛି, ମଣିଙ୍କର ନାଁ ମଧ୍ୟ ସେଠି ଲେଖାହେଇଛି କିମ୍ବଦନ୍ତୀ, ଯେ ଶିବ ପାର୍ବତୀ ସେଠି ବିହାର କରୁଥିଲା ବେଳେ, ସେ ଯେଉଁ ଜଳକ୍ରୀଡ଼ା କରୁଥିଲା ବେଳେ ପାର୍ବତୀଙ୍କର କର୍ଣ୍ଣକୁଣ୍ଡ ଗୋଟେ କାନଫୁଲ ଆମେ କହୁଛେ, ତାହା ମଣି
ସେଠି ଖସି ପଡ଼ିଥିଲେ। ସେଠାକୁ ଯେତେବେଳେ ପୂଜାପୂଜି କରାଯାଇଥିଲା ବା ତାକୁ ପାଇନଥିଲେ, ଏଇ ନାମକୁ ନେଇକି ମଣିକରଣ ହୋଇଛି। ଏବଂ ସେତେବେଳେ ପୁରା ପାତାଳ ଲୋକକୁ ସେ କର୍ଣ୍ଣ ଯେଉଁ କର୍ଣ୍ଣକୁଣ୍ଡଲଟି ପଳାଇ ଯାଇଥିଲା, ଆଉ ତା'ପରେ ତ୍ରିପୁର ଥର ହୋଇଥିଲା, ଶିବ ମହାପ୍ରଭୁ ଶିବ ଅନୁଭବ କରିଥିଲେ ଏହି ସମୟରେ ଯେଉଁ ଆମର ଅଛି ସୁବିଧା ହୋଇଥିଲେ, ଯାହାଫଳରେ ସେଠି ଆମର ଗରମ ପାଣି ହୋଇଛି ବୋଲି ଗୋଟେ ଅତ୍ୟ ବିଶ୍ୱାସ ରହିଛି। ତେଣୁ ଆସନ୍ତୁ ଆମେ ଏ ଜାଗା ଦେଖିବା, ଏବଂ ଆପଣମାନେ ମଧ୍ୟ ଦେଖନ୍ତୁ ଯେତେବେଳେ ସୁଯୋଗ ପାଉଛନ୍ତି ମାଲିକକୁ ଯିବା ପାଇଁ ଏ ଜାଗାଟି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତେଣୁ ଆସନ୍ତୁ ପରବର୍ତ୍ତୀ ସମୟରେ ଭିଡ଼ିଓ ଆମେ ଦେଖିବା। ଇଏ ହେଉଛି ସେଇ ପୋଖରୀ, ପୋଖରୀରେ ଗରମ ପାଣି ଥିଲେ ବହୁତ ଧନ୍ୟବାଦ। ଆମ ଭିଡ଼ିଓ ପସନ୍ଦ ଆସିଲେ ଆପଣମାନେ ଲାଇକ୍ କରନ୍ତୁ, सब्सक्राइब करो तो और शेयर मत। नमस्कार। ये तो दाइयों कर मैं ये बने हुए थे। हां अंतरिक्ष हम क्या ज्यादा में हाथ धो लो भाई। वो आज जो फ्रिज में देर आ जा मेरे पास आ जा। स्टैंड भी इसका 80 में GPS सिग्नल लॉस। स्टैंड रख दो। ସୁଶାନ୍ତ ଏଇଟା ଲଙ୍ଗର ପ୍ରସାଦ ଲଙ୍ଗର ଆମେ ଚାଲ ବୁଲିକି ଆସିବା ଲଙ୍ଗର। ଠିକ ଅଛି ଆମେ।
डुडुल चले मामा मुझे अरे बाबा ना तो चेक दिस साई बाबू देख के रोसई राइस हो ये क्या है इसमें पूरा है चावल होता है नहीं देखते हैं नहीं
ହେଇଗଲା ଆରେ ତମର ଚାଉଲ ପକା ଚାଉଲ ପକେ ଲାଓ ଦେଖେ ପେଟ୍ରୋଲ ରାଜ ମଣିକର ବ୍ରାହ୍ମଣ ପୁରାଣିକ ନିର୍ବାହ ଅନୁସାରେ ବା ଆଶୁତୋଷ ଭଗବାନ ଶଙ୍କର ମାତା ପାର୍ବତୀ ସହିତ ଭ୍ରମଣ କାର୍ଯ୍ୟକ୍ରମ ଦିବ୍ୟ ସୁନ୍ଦର ସ୍ଥାନକର ପହଞ୍ଚେ। ଏହାକି ଅଲୌକିକ ସୁନ୍ଦରତାଟି କାରଣ ଭଗବାନ ଶଙ୍କର ତଥା ମାତା ପାର୍ବତୀ ନେ 11,000 ବର୍ଷ ତକ ଏହା ନିବାସ କିଆ ତଥା ତପସ୍ୟା ମେ ଲୀନ ହେ। ଏକ ବାର ଜଲ କ୍ରୀଡ଼ା କରତେ ହୁଏ ପାର୍ବତୀ ଜୀ କିଏ କାମ ଆଭୂଷଣ କି ଏକ ମଣି जल में गिर गई और पताल लोक में चली गई। आई हुई मणि के ढूंढने के लिए भगवान शंकर सृष्टि कंपमान हो उठा। देवता भयभीत हुई थी। शंकर जी के तीसरे नेत्र से माँ नैना भगवती प्रकट हुई। आज ही मणिकर्ण गांव में के बीच नैना मगर अवगत कराया। शेषनाथ ने जोर का फुंकार छोड़ा जिससे ही स्थान पर गर्म जल का फुहार प्रकट हुआ। गर्म जल के फुहार में से पार्वती जी का आभूषण की मणि के साथ अन्य बहुत सी मणियाँ निकली गई। पार्वती की अपनी मणियाँ मणि लेती शेष